ମାମୁଁ ହଁ ମୁଁ କିଏ କହୁଛି କହିଲ? କିଏ କୁହ କିଏ କହୁଛି? କିଏ ମୁଁ କିଏ କହୁଛି କୁହ? ଚିହ୍ନି ପାଇଲେନି ମିଟି ମାମୁଁ ଚିହ୍ନି ଗଲନି ଭୁଲି ପାଇଗଲ ବାଟ ଚାଲି କିଏ କେବେ ଭଣଜା ହ୍ୟାଲୋ ହ୍ୟାଲୋ କିଏ ଜୋରେ ଜୋରେ ଶୁଭୁନି ମୁଁ ଭଣଜା କହୁଛି ଭଣଜା କିଏ ଆଉ ମାମୁଁ ଜାଣିପାରୁନୁ କିନ୍ତୁ ନା କହିଲେ ସିନା ଚିହ୍ନିବି ମାଗେ ମାମୁଁ କେତେଥର କହି ଏତେ କଥା ଯାଇପାରୁନି ମାମୁଁ ମୁଁ ଚିହ୍ନି ପାରିନି ତ ଭଣଜାକୁ ଚୁଲା ଦେଖୁଛୁ ମାଗିଆ ହଁ ନମ୍ବରଟା ମୁଁ ଦେଖି ସାରେ ତାପରେ କହିବି ତୁ ନମ୍ବର ଦେଖ ତୁ ଚୁଲିବୁ ଏ ମାମୁଁ ହଁ କେ କଣ ହଉଛୁ ରମନା ଚୁଲେଇ ପରା କଣ ମାମୁଁ ଚିହ୍ନି ପାରୁନୁ କିଏ କହୁଛୁ କିଏ କହୁଛୁ କହ କିଏ କହୁଛୁ ହଁ କିଏ ଚିହ୍ନି ପାରୁନୁ କଣ ମାମୁଁ ଚିହ୍ନି ନା ଲିଟୁ ମାମୁଁ ଲିଟୁ ଭଣଜା କହୁଛି ଲିଟୁ ଭଣଜା ହଁ ମାମୁଁ ତୁ ମୋଟା ହଉଛି ତା ଉତ୍ତରରେ ଶିଖାନି କହ ଭାଇ ତୋ ନାଁ କଣ କଣ ନହେଲେ କାଟିଲେ ଲିଟୁ ମାମୁଁ କଣ ଚିହ୍ନି ଏବେ ନା କଣ ନହେଲେ କାଟିଲେ ଚୁଲି ଆଣି ମଧ୍ୟ ତୁ କାଟିଲେ କଣ ଚୁଲି ପକେଇବୁ କି ମା ଆଜ୍ଞା ପୁରୀ ଯାଇଛୁ ତୁ ଖାଲି ଆସେ ମା ଆଜ୍ଞା ତତେ ପଚାରିବି ଆସେ ପଇସା କେବେ ଦବୁ ଆଜ୍ଞା ଚୁଲି ହଉଛୁ ଆଜ୍ଞା ଶୁଣୁ ଏଇଟା କିଏ ଦେଖିଲୁ ହ୍ୟାଲୋ ଦବୁ କି ନାଇଁ ମୋ କମ ତୁ କିଏ ରେ ବାଇଗଣୀ ବିହାରେ ଗେହିବି ଜଲ୍ଦି ତ ମୁଁ ଆର କିଏ କହୁଛି ହ୍ୟାଲୋ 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 ରେ ହ୍ୟାଲୋ କଣ କହ ହ୍ୟାଲୋ କଣ କହ ମୁଁ ଭଣଜା କହୁଛି ଆଉ କହ କଣ ତୁ କଣ ଥୁଲୁଛୁ ହେଡା କି ର ତୁ ଏଇନା କୋଉଠି ଅଛୁ କହିଲୁ ତୁ କଣ ଥୁଲିବୁ ମୋର ଯୋଡେ ଥିଲେ ନା କହିବି ର ତୁ କହ ତୁ ଯଦି ଲିଟୁ କହୁଛୁ ତୁ ଏଟା କଣ କରୁଛୁ କହିଲୁ ଏନିକା ଗୋଟେ ଥୁଲୁଛି ଶୁଣୁ ହଁ ସତ କଥା କହିବୁ ନା ହୁଡା ଶୁଣିବା ପାଇଁ ଚାହିଁବୁ ସତ କଥା କହିବୁ ନା ହୁଡା ଶୁଣିବା ପାଇଁ ଚାହିଁବୁ ଏ ମା ଆଜ୍ଞା ମିଟି ମାମୁଁ କଣ ବେ ଚିହ୍ନି ପାରୁନୁ ଆରେ ନା କହିଲେ ଚିହ୍ନି ତୁ ହାଡ଼ିକି ପାଣ ଦମ କଣ ମୁଖି ଯାଇଲି ତୁ ମା ଆଜ୍ଞା ଚିହ୍ନି ପାରୁନୁ ମା ଆଜ୍ଞା ଯାଇବି ତମ ଆକୁ କହିଲା ବୋଲେ ତତେ ଯାଇବି ମାମୁଁ ଯାଇବି ଏ ମାମୁଁ ତମ ଆକୁ ଜାଗେ ଏ ମା ଆଜ୍ଞା ମାମୁଁ ଯାଇବି ତମ ଆକୁ ଜାଗେଇବୁ ତ ଗାଡିରେ ଯାଇବି ତମ ଆକୁ ଜାଗେଇବୁ ତମ ଆକୁ ଜାଗେଇବୁ ତମ ଆକୁ ଗେଇବୁ ନା ମାମୁଁ ତମ ତୁ ହଁ ତମ ବିହାରେ ଯାଇବି ଶୁଣୁ ସତ କଥା କହ ନହେଲେ ହୁଡା ଶୁଣିବୁ ଭଲ ବାଗେ ମାମୁଁ ଚିହ୍ନି ପାରୁନି ଆରେ ନମ୍ବରଟା ବାହାରୁନି ମୁଁ ପକେଟରେ ରହିଯିବନି ମୁଁ ଚିହ୍ନି ପାରୁନି ତୁ ନା କହୁନୁ ନମ୍ବରଟା ବାହାରୁନି ପକେଟରେ ରହିଛି ମାନେ ମାମୁଁ ଗଞ୍ଜେଇ ଟାଣିଛୁ କି ତୁ ଗଞ୍ଜେଇ ତୁ ଟିକେ ଟାଣିବୁ କି ପଠେଇ ଦେଇଛୁ ତୋ ମା ଆଜ୍ଞା ମାମୁଁ ମୁଁ ଗଞ୍ଜେଇ ଟାଣିକିରେ ତୁ ଆଜ୍ଞା ଗଞ୍ଜେଇ ଟାଣୁ କିରେ ମୋ ପାଖକୁ ମୋର ଚକୋଲେଟ ଖିଆ ବୟସ ଯାଇନି ତମ ଆକୁ କେମିତି କରୁଛି ଏମିତି ମାମୁଁ କଣ ମା ଆଜ୍ଞା ତୁ ମୋର ମାମୁଁ ହେଲେ ତ ମୋ ମା ତୋର କିରା ଲାଗିବ ଭଉଣୀ ବୋଲେ ତୁ ହୁଡୁଛୁ ଆହୁରି ତୋ ମା ବିହାରେ ଗେହୁ ମୁଁ କହିପାରିବି ମୋ ଆଈ ଆରେ ଶୁଣୁ ପରିଚୟ ନଥିଲା ତୁ ହୁଡା ଶୁଣୁଥିବୁ କୋଉଟା ତୁ ହୁଡିଛୁ ଯେ କହୁଛୁ ହୁଡା ଶୁଣିଦେବୁ ମୁଁ ଆଗରୁ ତ କହିଦେଲି ତୁ ହୁଡିବୁନି ବୋଲି ମା ଆଜ୍ଞା ମିଛ କଥା ଆହୁରି କିଆଁ କହୁ ଆରେ କହ ମୋର କାମ ଅଛି ମୁଁ ରଖିଲି ମୁଁ ଅନ୍ୟ ଆଡେ କଲ ଅଛି ମୋର ତୋର ମୋ ବାଣ୍ଟା କାମ ଅଛି ଯେ ଦିଆଡେ ଯାଉଛୁ ମାମୁଁ କହ ଚିହ୍ନି ପାରୁନୁ କିଏ ନାହିଁ ହଉ ମାମୁଁ ମୋର ଭୁଲ ହେଇଗଲା କହିବନି ଗାଡେ କହ ନା କହ ମୋ ମା ଆଡେ କହିବନି ମାମୁଁ ଆରେ ନାଇଁ କହ ନା ମୋ ନା ହଁ ବାଣ୍ଡ ନା ଶୁଣୁ ତୁ ମାମୁଁ ତ ଡାକୁନୁ ମାମୁଁ ଭଣଜା ବୁଲିଯିବୁ ପୁଅ
ମାଗିଆ ମାମୁଁ ଭଣଜା ବୁଲିଯିବୁ ହଁ ମାମୁଁ ଭଣଜା ବୁଲିଛୁ ତୁ ମାମୁଁ ତୁ କଂସ ମୁଁ କୃଷ୍ଣ ଗେହି ଦେବି ଏଟା ମୁଁ କୋଉ ପରେ କଉ करे ପାଟି करे ଗେହି ଆବେ ତ ନାହିଁ ଛୋଟଟା ପାଇବନି ହଁ ମାମୁଁ ସତେ ଛୋଟଟା ତମେ ବାନ୍ତି କେମିତି ଦେଖିଲ ଏଇନେ କହୁଥିଲ ଚିହ୍ନିନି ତମେ କେମିତି ମୋ ବାନ୍ଦଡ଼ି ଜାଣିଲ ଛୋଟ ବୋଲି ତୋ ବାନ୍ତି ଯୋଉ କାଟୁଥିଲି ତୁ ଦେଖିନୁ ତୋ ବାନ୍ଦଡ଼ି ଯୋଉ କାଟୁଥିଲି ତୁ ଦେଖିନୁ ମୋ ବାନ୍ଦଡ଼ି ତମେ କାଟୁଥିଲ ଆଉ ଶୁଣୁ ତୋ ବାନ୍ତିରେ ଗୋଳା ପାଇଁ ତୋ ବାନ୍ତା କାଟୁଥିଲି ତୁ ଦେଖିନୁ କେତେବେଳେ ଭଣଜା କହୁଛ ମାମୁଁ ମଲା ମାମୁଁକୁ ଯଦି ଭଣଜା ଉଡ଼ି ପାରିବ ମାମୁଁ କେ ଭଣଜା ଉଡ଼ି ପାରିବନି ଭଣଜା କେହି ପାରିବେ କିନ୍ତୁ ମାମୁଁ ଭଣଜା ଶୁଣୁ ମାମୁଁ ବି ଭଣଜା ହେଇପାରିବ